ଭିଡ଼ିଓ କଲିଂ ମାଧ୍ୟମରେ ଚଳନ୍ତା ଟ୍ରେନ୍ରେ ପିଲା ଜନ୍ମ କରିଛନ୍ତି ଜଣେ ମହିଳା। ହଁ ଆଜ୍ଞା, ଆପଣମାନେ ଯାହା ଶୁଣୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍। କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ସତ୍ୟ, କାରଣ ଗତ ଶନିବାର ଦିନ ଟ୍ରେନ୍ରେ ଯେଉଁ ଟ୍ରେନ୍ ରହିଛି ତା'ର ନାଁ କହିବି, ସମ୍ପ୍ରକାନ୍ତି ଟ୍ରେନ୍ ରହିଛି, ସେଇ ଟ୍ରେନ୍ରେ ହିଁ ଜଣେ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ତ କୋଭିଡ଼ ସ୍ପେଶାଲ ଟ୍ରେନ୍ ଥିଲା, ତ ସେଥିରେ ଯେତେବେଳେ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା ସେ ବଗିରେ କୌଣସି ବି ମହିଳା ତାଙ୍କ ପାଖରେ ନଥିଲେ, କେବଳ ତାଙ୍କ ସ୍ୱାମୀ ହିଁ ତାଙ୍କ ପାଖରେ ଥିଲେ। କିନ୍ତୁ ସେହି ବଗିରେ ଜଣେ ପାଥୋଲୋଜିରେ କାମ କରୁଥିବା ଟେକ୍ନିସିଆନ୍ ଥିଲେ, ଯାହାଙ୍କୁ କିଛିଟା ପ୍ରସବ ବିଷୟରେ ଜଣାଥିଲା। ସିଏ ତାଙ୍କୁ ସାହାଯ୍ୟ କରିବାର ହାତ ବଢ଼ାଇଥିଲେ ଆଉ ସାହାଯ୍ୟ ମଧ୍ୟ କରିଥିଲେ। କେମିତି କ'ଣ ଆମେ ଡିଟେଲ୍ସ ଜାଣିବା? ପ୍ରଥମେ ଏଇ ବ୍ୟକ୍ତି ଜଣକ ଚେଷ୍ଟା କରିଥିଲେ ଯେଉଁ ନେକ୍ସଟ ଷ୍ଟେସନ୍ ଆସୁଛି ତ ସେହି ଷ୍ଟେସନ୍ରେ ମହିଳାଙ୍କୁ ଡାକ୍ତରଖାନା ବା ହସ୍ପିଟାଲ ନେଇଯିବା ପାଇଁ ମଧ୍ୟ ସେ ଫୋନ୍ କରି ଯୋଗାଯୋଗ କରିଥିଲେ। କିନ୍ତୁ ଏହା ସମ୍ଭବ ହୋଇନଥିଲା, କାରଣ ମହିଳା ଜଣଙ୍କର ପ୍ରସବ ଯନ୍ତ୍ରଣା ବହୁତ ବଢ଼ିଯାଇଥିଲା। ତ ସେଥିପାଇଁ ସେ ବାଧ୍ୟ ହୋଇଥିଲେ ସେହିଠାରେ ପ୍ରସବ କରିବା ପାଇଁ। ସେଥିପାଇଁ ଯିଏ ରହିଛନ୍ତି ଏ ବ୍ୟକ୍ତି ଜଣକ, ଯାହାଙ୍କର ନାଁ ରହିଛି ସୁନୀଲ, ସେ ହିଁ ତାଙ୍କର ଉପର ଡାକ୍ତରଙ୍କୁ ଫୋନ୍ କରିଥିଲେ। ତ ଫୋନ୍ କଲା ଭିତରେ ଯେଉଁ ଡାକ୍ତର ତାଙ୍କୁ ସଲାହ ଦେଇଥିଲେ କି ବ୍ଲେଡ୍ ଆଉ ସୂତା ମାଧ୍ୟମରେ ଯେଉଁ ଶାଲ୍ର ସୂତା ବାହାରେ, ତ ସେହି ସୂତା ମାଧ୍ୟମରେ ଡେଲିଭରି କରିବା ପାଇଁ। ତ ସିଏ ହିଁ ଏକଥା ଶୁଣିଲା ପରେ ଭିଡ଼ିଓ କଲିଂ କରିଥିଲେ ଡାକ୍ତରଙ୍କୁ, ତାଙ୍କଠାରୁ ପରାମର୍ଶ ନେଲା ପରେ ମହିଳାଙ୍କର ପ୍ରସବ କରାଇଥିଲେ। ଆଉ ପ୍ରସବ ପରେ ଉଭୟ ମା ଆଉ ଛୁଆ ସୁସ୍ଥ ଅଛନ୍ତି ଆଉ ପ୍ରସବ ଯନ୍ତ୍ରଣା ମଧ୍ୟ ହେଉନାହିଁ, ଦୁଇଜଣ ଯାକ ଭଲରେ ଅଛନ୍ତି। ସୁନୀଲ ଜଣେ ହେଉଛନ୍ତି ଦିଲ୍ଲୀର ଜଣେ ହସ୍ପିଟାଲର ଜଣେ ପାଥୋଲୋଜିରେ ଟେକ୍ନିସିଆନ୍ ଭାବରେ କାମ କରନ୍ତି, ସିଏ ହିଁ ତାଙ୍କର ସାହାଯ୍ୟର ହାତ ବଢ଼ାଇଥିଲେ ମହିଳାଙ୍କୁ, ଯାହାଫଳରେ ତାଙ୍କର ପ୍ରସବ ଟ୍ରେନ୍ରେ ହୋଇପାରିଥିଲା ଆଉ କୌଣସି ଅସୁବିଧା ମଧ୍ୟ ହୋଇନଥିଲା। ଏମିତି ଲୋକ ବହୁତ କମ୍ ମିଳିଥାନ୍ତି ଯେଉଁମାନେ ସାହାଯ୍ୟର ହାତ ବଢ଼ାଇଥାନ୍ତି ବିପଦ ସମୟରେ। ପ୍ରସବ କଥା କହିବି ହେବ ନାହିଁ କେତେବେଳେ କ'ଣ ଆସିବ, ତେଣୁ ଏହାକୁ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ସାହାଯ୍ୟ ବୋଲି ନିଶ୍ଚିତ ଭାବରେ ମାନିନେବା। କାରଣ ଜଣେ ମା ହିଁ ଜାଣିଥାଏ ପ୍ରସବ ଯନ୍ତ୍ରଣାର ବେଦନା, ଜଣେ ମା ହିଁ କହିପାରିବ କେତେ କଷ୍ଟ ହୋଇଥାଏ ପ୍ରସବ ସମୟରେ। ତେଣୁ ଦେବଦୂତ ସାଜିଥିଲେ ସୁନୀଲ ଆଉ ପ୍ରସବ କରାଇଥିଲେ ଏହି ମହିଳାଙ୍କର ସୁରକ୍ଷିତ ଭାବରେ।